ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମୁଁ ନିଶା। ଆସନ୍ତୁ ଜାଣିବା ଆଜିକାର ରାଶିଫଳ ବିଷୟରେ। ଶନିବାର ଦିନ ରାଶି ଅନୁଯାୟୀ ଜପ କରନ୍ତୁ ଏହି ମନ୍ତ୍ର, ଶନିଦେବଙ୍କ କୋପରୁ ପାଇବେ ମୁକ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିବାର ଶନିଦେବଙ୍କୁ ସମର୍ପିତ। ଏହି ଦିନ ବିଧିବିଧାନ ଅନୁସାରେ ଶନିଦେବଙ୍କୁ ପୂଜା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ପାପୀ ଏବଂ ନିଷ୍ଠୁର ଗ୍ରହ କୁହାଯାଇଛି। କୁଣ୍ଡଳୀରେ ଶନି ଅଶୁଭ ଥିଲେ ବ୍ୟକ୍ତିଙ୍କୁ ଜୀବନରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଶନିଦେବଙ୍କୁ ଖୁସି କରିବା ପାଇଁ ଶନିବାର ଦିନ ଶନିଦେବଙ୍କୁ ଶ୍ରଦ୍ଧାର ସହ ପୂଜା କରିବା ସହ ମନ୍ତ୍ର ଜପ କରାଯାଇଥିବା ଉଚିତ। ଆପଣ ପ୍ରତିଦିନ ମଧ୍ୟ ମନ୍ତ୍ର ଜପ କରିପାରିବେ। ହିନ୍ଦୁ ଧର୍ମରେ ମନ୍ତ୍ର ଜପର ଅନେକ ମହତ୍ତ୍ୱ ରହିଛି। ଯେପରି ଶନି ଅଶୁଭ ଥିଲେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେହିଭଳି ଶନି ଶୁଭ ଥିଲେ ବ୍ୟକ୍ତିଙ୍କ ଜୀବନରେ ରାଜ ସହ ସାମ୍ନା ହୋଇଥାଏ। ରାଶି ଅନୁସାରେ ଶନିଦେବ କେଉଁ ମନ୍ତ୍ର ଜପ କରିବା ଉଚିତ, ଆସନ୍ତୁ ଜାଣିବା। ମେଷ, ଓଁ ଶାନ୍ତାୟ ନମଃ। ବୃଷ, ଓଁ ବରଣ୍ୟାୟ ନମଃ। ମିଥୁନ, ଓଁ ମନ୍ଦାୟ ନମଃ। କର୍କଟ, ଓଁ ସୁନ୍ଦରାୟ ନମଃ। ସିଂହ, ଓଁ ସୂର୍ଯ୍ୟପୁତ୍ରାୟ ନମଃ। କନ୍ୟା, ଓଁ ମହନୀୟ ଗୁଣାତ୍ମାନୟ ନମଃ। ତୁଳା, ଓଁ ଛାୟାପୁତ୍ରାୟ ନମଃ। ବିଛା, ଓଁ ନୀଳବର୍ଣ୍ଣୀୟ ନମଃ। ଧନୁ, ଓଁ ଧନସରିଲେପୟ ନମଃ। ଓଁ ଧନସରିଲେପୟ ନମଃ। ମକର, ଓଁ ସର୍ବାୟ ନମଃ। କୁମ୍ଭ, ଓଁ ମହେଶାୟ ନମଃ। ମୀନ, ଓଁ ସୁନ୍ଦରାୟ ନମଃ। ନିୟମିତ ଏହି ମନ୍ତ୍ର ଜପ କଲେ ଶନିଙ୍କର ଅଶୁଭ ପ୍ରଭାବରୁ ରକ୍ଷା ପାଇହେବ। ଯେଉଁମାନଙ୍କର କୁଣ୍ଡଳୀରେ ଶନିଙ୍କର ସାଢ଼େ ସାତି ଏବଂ ଢେୟା ଚାଲିଛି, ସେମାନଙ୍କ ପାଇଁ ଏହି ମନ୍ତ୍ର ଲାଭଦାୟକ ପ୍ରମାଣିତ ହୋଇଥାଏ। ବର୍ତ୍ତମାନ କୁମ୍ଭ, ମକର ଓ ଧନୁ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଥିବା ବେଳେ ମିଥୁନ, ତୁଳା ରାଶି ଶନିଙ୍କର ଢେୟା ଚାଲିଛି। ତ ଏଇଭଳି ସବୁ କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।